ନମସ୍କାର ଦର୍ଶକ ବନ୍ଧୁ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ଖବର। କ୍ରିକେଟ ବିଶ୍ୱକପ୍, ଭାରତ 211 ରନ୍ରେ ଅଲ୍ ଆଉଟ୍, ଫାଇନାଲରେ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବୁଧବାର ଭାରତକୁ 18 ରନ୍ରେ ପରାସ୍ତ କରି ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡର 240 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 211 ରନ୍ରେ ତା'ର ସମସ୍ତ ୱିକେଟ୍ ହରାଇଛି। ନ୍ୟୁଜିଲାଣ୍ଡ ଫାଇନାଲରେ ଜୁଲାଇ 11ରେ ଖେଳିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ଇଂଲଣ୍ଡରେ ବିଜୟୀ ଦଳକୁ ଭେଟିବ। ଗୋଆରେ କର୍ଣ୍ଣାଟକ ନାଟକ, 15ରୁ 10 କଂଗ୍ରେସ ବିଧାୟକ ବିଜେପିରେ ସାମିଲ। କର୍ଣ୍ଣାଟକର ରାଜନୈତିକ ନାଟକ ଗୋଆକୁ ଡେଇଁଛି। ଏଠାରେ ମଧ୍ୟ କଂଗ୍ରେସ ଭୁଶୁଡ଼ି ପଡ଼ିଛି। କଂଗ୍ରେସର ମୋଟ 15 ମଧ୍ୟରୁ 10 ବିଧାୟକ ବୁଧବାର ସନ୍ଧ୍ୟାରେ ଗୋଆ ନିର୍ବାଚନ ବାଚସ୍ପତିଙ୍କୁ ଭେଟିଛନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ଥିବା ଚନ୍ଦ୍ରକାନ୍ତ କାଭଲେକରଙ୍କ ନେତୃତ୍ୱରେ ଏହି ବିଧାୟକମାନେ ବାଚସ୍ପତି ରାଜେଶ ପଟନେକରଙ୍କୁ ଭେଟି କଂଗ୍ରେସ ଛାଡ଼ିବା ସମ୍ପର୍କରେ ଲିଖିତ ଭାବେ ଜଣାଇଛନ୍ତି। ସେମାନେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି। ଏହାଦ୍ୱାରା ବିଧାନସଭାରେ ବିଜେପିକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିବାକୁ ଯାଉଛି। ବାଚସ୍ପତି ଏହି ମିଶ୍ରଣକୁ ଅନୁମୋଦନ କଲେ କଂଗ୍ରେସର ଆଉ 5 ବିଧାୟକ ରହିବେ। ଶିଖ୍ ଫର୍ ଜଷ୍ଟିସ୍ ବେଆଇନ ଘୋଷିତ। ଖଲିସ୍ତାନ ସପକ୍ଷବାଦୀ ସଂଗଠନ ଶିଖ୍ ଫର୍ ଜଷ୍ଟିସ୍କୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ବେଆଇନ ଘୋଷଣା କରିଛି। ବେଆଇନ କାର୍ଯ୍ୟକଳାପ ଆଇନ 1976 ଧାରା 3(1) ଅନୁଯାୟୀ ଏହି ସଂଗଠନକୁ ବେଆଇନ ଘୋଷଣା କରାଯାଇଛି। ଏହି ସଂଗଠନ ବିରୋଧରେ 12ଟି ମାମଲା ରୁଜୁ କରାଯାଇଥିବା ବେଳେ 39 ଜଣଙ୍କୁ ଗିରଫ କରାଯାଇଛି। ପଞ୍ଜାବ ଓ ଅନ୍ୟ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି ଯେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଦେଶ ବିଭାଜନକାରୀଙ୍କ ପାଇଁ ଏକ ଦୃଢ଼ ଜବାବ। ଅନେକ ଶିଖ ସଂଗଠନ ଏସ୍ଏଫ୍ଜେର କାର୍ଯ୍ୟକଳାପକୁ ନେଇ ପ୍ରତିବାଦ ସ୍ୱର ଉଠାଇ ଆସୁଥିଲେ। ଆମେରିକା, କାନାଡା ଓ ବ୍ରିଟେନରେ ରହୁଥିବା କେତେକ ମୌଳବାଦୀ ଶିଖ ଏହି ସଂଗଠନକୁ ଚଳାଇ ଆସୁଥିଲେ। ପଞ୍ଜାବ ପୁଲିସ ଓ ଏନ୍ଆଇଏ ଏସ୍ଏଫ୍ଜେର ଅନେକ ବେଆଇନ କାର୍ଯ୍ୟକୁ ରୋକିବାରେ ସଫଳ ହୋଇଥିଲେ। ରୁଷରୁ ଆସିବ 18ଟି ସୁଖୋଇ 30, 20ଟି ମିଗ୍ 29। ଭାରତୀୟ ବାୟୁସେନାର କ୍ଷମତା ବୃଦ୍ଧି ନିମନ୍ତେ ଭାରତ ରୁଷଠାରୁ 18ଟି ସୁଖୋଇ 30 ଯୁଦ୍ଧ ବିମାନ କ୍ରୟ କରିବାକୁ ସ୍ଥିର କରିଛି। ଏହା ଉପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। ଫାଷ୍ଟ୍ରାକ୍ ଭିତ୍ତିରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଭାରତୀୟ ବାୟୁସେନା ମୁଖ୍ୟ ଚିଫ୍ ଏୟାର ମାର୍ଶାଲ ବି ଏସ୍ ଧନୋଆ ସମ୍ପ୍ରତି ରୁଷରେ ଅଛନ୍ତି। ସେ ଜୁଲାଇ 12ରେ ଭାରତ ଫେରିବେ। ଉଲ୍ଲେଖ ଯେ ଭାରତ 90 ଦଶକରେ 272ଟି ସୁଖୋଇ 30 ବିମାନ କ୍ରୟ କରିବାକୁ ଚୁକ୍ତି କରିଥିଲା। ସେଥିମଧ୍ୟରୁ 50ଟି ରୁଷରେ ଏବଂ ଅନ୍ୟଗୁଡ଼ିକୁ ଭାରତରେ ନିର୍ମାଣ କରିବାର ଯୋଜନା ଥିଲା। ଏହି କାର୍ଯ୍ୟକ୍ରମ ନିର୍ଦ୍ଧାର୍ଯ୍ୟ ସମୟରେ ଜାରି ରହିଛି। ଏଥିକ୍ରମେ ଭାରତୀୟ ବାୟୁସେନାରେ 200 ସୁଖୋଇ ସାମିଲ ହୋଇଛି। ରୁଷରୁ ଅଣାଯିବାକୁ ଥିବା 18ଟି ସୁଖୋଇକୁ ନେଇ ବାୟୁସେନାର ଏକ ସ୍କ୍ୱାଡ୍ରନ୍ ପ୍ରସ୍ତୁତ କରାଯିବ। ରୁଷ ନିକଟରେ ଥିବା ଦୁଇଟି ମିଗ୍ 29 କ୍ରୟ କରିବାକୁ ମଧ୍ୟ ଭାରତ କଥାବାର୍ତ୍ତା ଚଳାଇଛି। ଏଗୁଡ଼ିକ ଖୁବ୍ କମ୍ ମୂଲ୍ୟରେ ଭାରତକୁ ଉପଲବ୍ଧି ହେବ। ସମ୍ପ୍ରତି 50ଟି ମିଗ୍ 29ର ତିନୋଟି ସ୍କ୍ୱାଡ୍ରନ୍ ଭାରତରେ ବାୟୁସେନାରେ ରହିଛି। ମିଗ୍ 29 ଏକ ବହୁମୁଖୀ ଯୁଦ୍ଧ ବିମାନ, ଯାହାକୁ ବାୟୁସେନା 1985ର ଅଧିଗ୍ରହଣ କରିବା ଆରମ୍ଭ କରିଥିଲା। 1 ଲକ୍ଷ କୋଟି ଟପିଲା ଜନଧନ ଜମାରାଶି। 5 ବର୍ଷ ପୂର୍ବେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଜନଧନ ଯୋଜନା ଜମାରାଶି 1 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶରେ ଥିବା 36 କୋଟି 6 ଲକ୍ଷ ଜନଧନ ଜମା ଖାତାରେ ଜୁଲାଇ 3 ସୁଦ୍ଧା ଜମାରାଶି 1 ଲକ୍ଷ 495 କୋଟି ଟଙ୍କାରେ ପହଞ୍ଚିଛି। ଜନଧନ ହିତାଧିକାରୀଙ୍କ ଜମାଖାତାରେ ଜମାରାଶି କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ମିଳିବ ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମାଖାତା ସମ୍ପର୍କରେ ସୂଚନା। କଳାଧନ ଜମାକାରୀ ସାବଧାନ। ଖୁବ୍ ଶୀଘ୍ର କଳାଧନ ସମ୍ପର୍କରେ ରହସ୍ୟ ଉନ୍ମୋଚନ ହେବ। ଭାରତୀୟଙ୍କର ଜମାଖାତା ସୁଇସ୍ ବ୍ୟାଙ୍କରେ କେତେ ଅଛି ଜଣାପଡ଼ିବ। ସୁଇଜରଲ୍ୟାଣ୍ଡ ଓ ଭାରତ ଦୁଇ ଦେଶ ସରକାର ଏନେଇ ସକ୍ରିୟତାର ସହ କାର୍ଯ୍ୟକାରୀ ଆରମ୍ଭ କରିଦେଇଛନ୍ତି। ଏହା ସହିତ ନିୟମ କାନୁନ କଡ଼ାକଡ଼ି କରିଛନ୍ତି। ସେପ୍ଟେମ୍ବର 30 ସୁଦ୍ଧା ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାଖାତା ସମ୍ପର୍କରେ ସୂଚନା ମିଳିବ। ଟିକସ ସଂସ୍ଥା ଅନୁସାରେ ଭାରତ ସମେତ 73ଟି ଦେଶକୁ ମିଳିବ ସୁଇସ୍ ବ୍ୟାଙ୍କ ଖାତା ସମ୍ପର୍କରେ ସୂଚନା। ସୂଚନାଯୋଗ୍ୟ, ସୁଇସ୍ ବ୍ୟାଙ୍କରେ କଳାଧନ ଜମା ତାଲିକାରେ ଭାରତ 74ତମ ସ୍ଥାନରେ ଅଛି। ଧୋକା ଦେଲା ପ୍ରେମିକ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ ଜଣେ ଯୁବତୀ ପ୍ରେମ ଜାଲରେ ଫସି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ବିବାହ ପାଇଁ ମନା କରିବା, ଶେଷରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଏନେଇ ବଙ୍ଗୋମୁଣ୍ଡା ଥାନାରେ କେସ୍ ନମ୍ବର 48/19ରେ ମାମଲା ରୁଜୁ ହେବା ସହ ପ୍ରେମିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଲିସ। ବଦଳୁନି କେନ୍ଦ୍ରାପଡ଼ା ବକପାଟିଆର ଚିତ୍ର। ପାଣି କାଦୁଅ ଭିତରେ ଜୀବନ ବିତାଉଛନ୍ତି ସାତଭାୟାବାସୀ। ଜିଲ୍ଲାପାଳ ବଦଳିଲେ, ହେଲେ ବଦଳିଲା ନାହିଁ ବିସ୍ଥାପିତଙ୍କ ଜୀବନଚର୍ଯ୍ୟା। ବର୍ଷା ଆରମ୍ଭରୁ ଜଳବନ୍ଦୀ ଜୀବନ। ପାଣି କାଦୁଅ ଭିତରେ ଜୀବନ ବିତାଉଛନ୍ତି ସାତଭାୟାବାସୀ। ସମୁଦ୍ର ଗର୍ଭରେ ଗାଁ ଲୀନ ହେବାକୁ ଥିବା କେନ୍ଦ୍ରାପଡ଼ା ସାତଭାୟାବାସୀଙ୍କୁ ରାଜନଗର ବଗପାଟିଆ ଗାଁରେ ଥଇଥାନ କରାଯାଇଥିଲା। ହେଲେ ଏଠାରେ କିନ୍ତୁ ସେମାନଙ୍କ ଦୁଃଖ ସାତଭାୟାଠାରୁ ବଳିଯାଇଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ଛାନିଆ ବଗପାଟିଆ ବାସିନ୍ଦା। ସାତଭାୟା ଅଞ୍ଚଳରେ ବଙ୍ଗୋପସାଗରରେ ଲୀନ ହୋଇଥିବା ଆଶଙ୍କା ଥିବାରୁ ସେଠାରେ ରହୁଥିବା ଲୋକଙ୍କୁ ରାଜନଗର ବଗପାଟିଆ ଠାରେ ଥଇଥାନ କରାଯାଇଥିଲା ପ୍ରଶାସନ। 500 ପରିବାର ରହୁଥିବା ଏହି ଅଞ୍ଚଳରେ ସ୍ଥିତି ବିଗାଡ଼ି ଦେଇଛି ବର୍ଷା। ଜନବସତିଠାରୁ 8 ଫୁଟ ତଳେ ଥିବାରୁ ବର୍ଷା ଯୋଗୁଁ ରାସ୍ତାଘାଟ କାଦୁଅ ପଚପଚ ହୋଇଛି। ପାଣିରେ ପଶି ଲୋକେ ଯିବା ଆସିବା କରୁଛନ୍ତି। ପ୍ରଥମ ଥର ପାଇଁ ଫିଲ୍ମରେ ସାଥିରେ ନଜର ଆସିବେ ହ୍ରିତିକ ଏବଂ ଦୀପିକା। ମିଳିଥିବା ରିପୋର୍ଟ ମୁତାବକ, ହ୍ରିତିକ ଏବଂ ଦୀପିକା ଫାରା ଖାନଙ୍କ ଆଗାମୀ ଫିଲ୍ମ ସତ୍ତେ ପେ ସତ୍ତାର ରିମେକ୍ରେ ନଜର ଆସିବେ। ଏହାର ପ୍ରଯୋଜନା ଦାୟିତ୍ୱରେ ରୋହିତ ସେଟ୍ଟି ଥିବାବେଳେ ଅନେକ ଷ୍ଟାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଶାହରୁଖ, ସଲମାନ ଏବଂ ଅକ୍ଷୟ କୁମାରଙ୍କୁ ଏହି ଫିଲ୍ମ ମଧ୍ୟ ଅଫର୍ ମିଳିଥିଲା। କିନ୍ତୁ ଏବେ ଫାରା ହ୍ରିତିକ ଏବଂ ଦୀପିକାଙ୍କୁ କାଷ୍ଟ କରିବେ ବୋଲି ଜଣାପଡ଼ିଛି। ବାହୁବଳୀ ପାଇଁ 5000 ବିବାହ ପ୍ରସ୍ତାବକୁ ମନା କରିଥିଲେ ପ୍ରଭାସ, 25 କୋଟିରେ ସାଇନ୍ କରିଥିଲେ ଫିଲ୍ମ। ବାହୁବଳୀ ଫିଲ୍ମର ପ୍ରଥମ ଭାଗ ରିଲିଜ୍ ହେବା ପରେ ଦର୍ଶକଙ୍କ ମଧ୍ୟରେ ଯେଉଁଭଳି ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ବୋଧହୁଏ ଆଉ ଅନ୍ୟ କୌଣସି ଫିଲ୍ମକୁ ମିଳିନଥିବ। ପ୍ରଥମ ଭାଗ ରିଲିଜ୍ ହେବାର ବର୍ଷକ ପରେ ଦ୍ୱିତୀୟ ଭାଗ ରିଲିଜ୍ ହୋଇଥିଲା। ବାହୁବଳୀ ଅନେକ ରେକର୍ଡ ବ୍ରେକ୍ କରିଥିବା ସହ ସାରା ଦୁନିଆରେ 650 କୋଟି ଆୟ କରିବାରେ ପ୍ରଥମ ସାଉଥ୍ ଫିଲ୍ମ ବନିଥିଲା। ଏହି ଫିଲ୍ମଟି ପ୍ରଭାସକୁ ରାତାରାତି ଇଣ୍ଟରନ୍ୟାସନାଲ ଷ୍ଟାର ବନାଇ ଦେଇଥିଲା। କିନ୍ତୁ ଏହି ଫିଲ୍ମକୁ ଶେଷ କରିବା ପାଇଁ ତାଙ୍କୁ 5 ବର୍ଷ ସମୟ ଲାଗିଥିଲା, ଯାହା ପାଇଁ ସେ 5 ବର୍ଷ ପର୍ଯ୍ୟନ୍ତ ଅନ୍ୟ କୌଣସି ଫିଲ୍ମର ଅଫର ନ ଗ୍ରହଣ କରିବା ସହ 5000 ବିବାହ ପ୍ରସ୍ତାବକୁ ମଧ୍ୟ ନା କହିଥିଲେ। ମଜା ନେବା ପାଇଁ ଜଣେ ନର୍ସ କରିଦେଇଛନ୍ତି 5000 ନବଜାତ ଶିଶୁଙ୍କ ଅଦଳ ବଦଳ। ଜିମ୍ବାୱେର ଜଣେ ନର୍ସ ନିଜର 12 ବର୍ଷ ଚାକିରି କାଳ ମଧ୍ୟରେ ପାଖାପାଖି 5000 ନବଜାତ ଶିଶୁଙ୍କୁ ପରସ୍ପର ଭିତରେ ଅଦଳ ବଦଳ କରିଦେଇଛନ୍ତି। କିନ୍ତୁ ତାଙ୍କୁ ଏଭଳି କରିବା ଭାରି ଖୁସି ଲାଗୁଥିଲା। କେବଳ ନିଜେ ମଜା ନେବା ପାଇଁ ସେ ଏଭଳି କରିଥିବା କହିଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।